ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି। ଏହି ଗସ୍ତରେ ପ୍ରଥମେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳାଯାଇଥିଲା। ଏହି ସିରିଜକୁ ଭାରତ 1-0ରେ ଜିତି ନେଇଥିଲା। ବର୍ତ୍ତମାନ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଜାରି ରହିଛି। ଓଡି ସିରିଜର ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ 7 ୱିକେଟରେ ଜିତିଥିଲା। ଦ୍ୱିତୀୟ ମ୍ୟାଚ୍ ହାମିଲଟନରେ ଖେଳାଯାଇଥିଲା, କିନ୍ତୁ ବର୍ଷା ଯୋଗୁଁ ଏହି ମ୍ୟାଚକୁ ବାତିଲ କରାଯାଇଥିଲା। ସେପଟେ ଟିମ୍ ଇଣ୍ଡିଆର ଜଣେ ଖେଳାଳି ଏହି ଗସ୍ତରେ ବେଞ୍ଚରେ ବସିଥିବାର ନଜର ଆସିଛନ୍ତି। ଏହି ଖେଳାଳି ଚୂଡ଼ାନ୍ତ ଏକାଦଶରେ ଏପର୍ଯ୍ୟନ୍ତ ଖେଳିବାର ସୁଯୋଗ ପାଇପାରୁନାହାନ୍ତି। ଅନ୍ୟପଟେ ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବଙ୍କୁ ଏ ଦୁଇଟି ଫର୍ମାଟରେ ଖେଳିବାର ସୁଯୋଗ ମିଳିନାହିଁ। କୁଲଦୀପ ଯାଦବଙ୍କୁ ପୁରା ଟି20 ସିରିଜରେ ବେଞ୍ଚରେ ବସିଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସେ ଓଡି ସିରିଜରେ ମଧ୍ୟ ସ୍ଥାନ ପାଇପାରୁନାହାନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଓଡିରେ ୟୁଜବେନ୍ଦ୍ର ଚହଲ ଫର୍ମରେ ଦେଖିବାକୁ ମିଳିନଥିଲା। ଏହି ମ୍ୟାଚରେ ଚହଲ ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ହୋଇଥିଲେ। ଚହଲଙ୍କ ଏହି ପ୍ରଦର୍ଶନ ପରେ କୁଲଦୀପ ଯାଦବଙ୍କୁ ଦ୍ୱିତୀୟ ଓଡିରେ ସୁଯୋଗ ମିଳିପାରେ ବୋଲି ଆଶା କରାଯାଉଥିଲା, କିନ୍ତୁ ଏହିପରି ହୋଇନଥିଲା। କୁଲଦୀପ ଯାଦବଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିନଥିଲା। ଗତ ମାସରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ କୁଲଦୀପ ଯାଦବ ତାଙ୍କର ଶେଷ ଦିନିକିଆ ଖେଳିଥିଲେ। ସେହି ଦିନିକିଆରେ କୁଲଦୀପ ଯାଦବ 4.1 ଓଭରରେ 18 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ସେତେବେଳେ କୁଲଦୀପ ଯାଦବଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଭାବରେ ମଧ୍ୟ ଚୟନ କରାଯାଇଥିଲା। ଏହି ଦମଦାର ପ୍ରଦର୍ଶନ ପରେ ମଧ୍ୟ କୁଲଦୀପ ଯାଦବ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବା ପାଇଁ ସଂଘର୍ଷ କରୁଛନ୍ତି।